ନମ୍ବର 1 ଆଜିଠୁ ପୁଣି ଭିଜିବ ଓଡ଼ିଶା। 11ରେ ବଢ଼ିବ ବର୍ଷା। ଆଜିଠୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମ ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଭାବ ପଡ଼ିବ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପଶ୍ଚିମ ଝଡ଼ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶାକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଏଭଳି ପାଗ ସୃଷ୍ଟି ହୋଇଛି। ବର୍ଷା ସହିତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ଏଥିପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। କରୋନାକୁ ନୂଆ ଭ୍ୟାରିଏଣ୍ଟ ଆସିପାରେ ବୋଲି ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ ଏତେଟା ଜଟିଳ ସ୍ଥିତି ସୃଷ୍ଟି କରୁନଥିବା ବେଳେ ଏବେ ପୁଣି ଥରେ କରୋନାକୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ କରୋନାର ଶେଷ ଭ୍ୟାରିଏଣ୍ଟ ହୋଇନପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହ ଆଗକୁ କରୋନାର ନୂଆ ଭ୍ୟାରିଏଣ୍ଟ ଆସିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭ୍ୟାରିଏଣ୍ଟ ଆସିଲେ ଏହାର ସଂକ୍ରମଣ ଦକ୍ଷତା ଅଧିକ ରହିପାରେ। ତେବେ ନୂଆ ଭ୍ୟାରିଏଣ୍ଟ କେତେ ଘାତକ ହେବ ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ୍-19 ଟେକ୍ନୋଲୋଜିର ମୁଖ୍ୟ ମାରିଆ ଭାନ୍ କିଛି ଏଭଳି ସୂଚନା ଦେଇଛନ୍ତି। ଏହା ସହ ମାରିଆ ଭାନ୍ କହିଛନ୍ତି ଯେ ଏବେ ସଂକ୍ରମଣ କମୁଛି। ଏହା ଆମ ପାଇଁ ଭଲ ଖବର। ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହୁ। କରୋନା ସଂକ୍ରମଣ ଆହୁରି କମ୍ ହେଉ, ଯେଉଁଥିପାଇଁ ଲୋକଙ୍କୁ କରୋନା ଗାଇଡଲାଇନ୍ ମାନିବାକୁ ଅପିଲ କରିଛନ୍ତି ମାରିଆ ଭାନ୍। ନମ୍ବର 3 ଦିଲ୍ଲୀ ଏମ୍ସରେ ଏବେ ରୋଗୀଙ୍କର ଭର୍ତ୍ତି ହେବା ପୂର୍ବରୁ କରାଯିବନି କୋଭିଡ୍ ଟେଷ୍ଟ। ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରେ ଏବେ ରୋଗୀଙ୍କର ଭର୍ତ୍ତି ଓ ସର୍ଜରୀ ପୂର୍ବରୁ ହେବନି କୋଭିଡ୍ ଟେଷ୍ଟ। ଏନେଇ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ହ୍ରାସ ପାଉଥିବା ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଡିକେ ଶର୍ମାଙ୍କ କହିବା ମୁତାବକ ଆଇସିଏମ୍ଆର୍ର ନିର୍ଦ୍ଦେଶ ମୁତାବକ ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ କିମ୍ବା କୌଣସି ଛୋଟ ବଡ଼ ସର୍ଜରୀ ପୂର୍ବରୁ ରୋଗୀଙ୍କର ବାଧ୍ୟତାମୂଳକ କୋଭିଡ୍ ଟେଷ୍ଟ ହେବ ନାହିଁ। ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତତ୍ସହିତ ଏ ସମ୍ପର୍କିତ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ନମ୍ବର 4 ଏପ୍ରିଲ 26ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପାଇଁ ଟର୍ମ 2 ପାଇଁ ତାରିଖ ଘୋଷଣା କରିଛି। ଉଭୟ ଶ୍ରେଣୀର ପରୀକ୍ଷା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ। ଗଣମାଧ୍ୟମ ସୂଚନା ଅନୁଯାୟୀ ଏପ୍ରିଲ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ମୋଡ୍ରେ ହେବ। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଏବଂ କୋଭିଡ୍-19ର ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଫଲାଇନ୍ ମୋଡ୍ରେ ଦ୍ୱିତୀୟ ଟର୍ମ ବୋର୍ଡ ପରୀକ୍ଷା କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସନୟା ମମ ଭରଦ୍ୱାଜ କହିଛନ୍ତି।